ନାସାର ଏ ଯୋଉ ସିକ୍ସଥ ଆସେସମେଣ୍ଟ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ 12ଟି ସହରରୁ ପାରାଦ୍ୱୀପ ହେଉଛି ଆମର ଗୋଟିଏ ସହର, ଯେଉଁଠିକି ବର୍ତ୍ତମାନ ଏ ରିପୋର୍ଟ ଶୁଣିକିରି ଲୋକମାନେ ବର୍ତ୍ତମାନ ହତୋତ୍ସାହ ହୋଇପଡ଼ିଛନ୍ତି। କାରଣ ଏ ଦାୟିତ୍ୱ ସରକାରଙ୍କର ସଚେତନ କରିବା, ଲୋକମାନଙ୍କର ସୁରକ୍ଷା, ଜୀବନ ଜୀବିକାର ସୁରକ୍ଷା, କିନ୍ତୁ ଆଜି ଏ ବିପଦ ଯୋଉ ସୃଷ୍ଟି ହୋଇଛି ଆଗାମୀ ଦିନରେ ଧ୍ୱଂସର କାରଣ ହେବାକୁ ଯାଉଛି। ଆର ଯତ୍ନବାନ ହେବା ପାଇଁ ବ୍ୟାପକ ଜଙ୍ଗଲ ସୃଷ୍ଟି ଏବଂ ଅର୍ବାନାଇଜେସନକୁ ବନ୍ଦ କରିକିରି, ଶିଳ୍ପ ଭିତ୍ତିକ ଅର୍ବାନାଇଜେସନ ଯୋଉ ହେଉଛି ତାକୁ ବନ୍ଦ କରିକିରି, ବର୍ତ୍ତମାନ ସହରୀକରଣକୁ ବନ୍ଦ କରିକିରି ଏଠି ପ୍ରବଳ ଆଫରେଷ୍ଟ୍ରେସନ ଦରକାର। ଯେତେ ଡିଫରେଷ୍ଟ୍ରେସନ ହେଇଛି ତାର ତିନି ଗୁଣର ଆଫରେଷ୍ଟ୍ରେସନ ଦରକାର। ଏ ଦୃଷ୍ଟିରୁ ହେଲେ ତାହା କେତେ ସମୟ ଲାଗିବ କହି ହେବ ନାହିଁ, କିନ୍ତୁ କିନ୍ତୁ ଜଷ୍ଟ ଗୋଟେ ଇଏ ଗୋଟେ ରହିବ ସତର୍କ ପ୍ରହରୀ। ଆମର ନାସା ଯୋଉ ରିପୋର୍ଟ ଦେଇଛି ଆଉ ତାପରେ ଆଇପିସିସି ତାକୁ ଯୋଉ କୋର୍ଟ କରିଛି, ଜାତିସଂଘକୁ ଏ ବିଷୟରେ ଅବଗତ କରାଇଛି, ସେଥିରେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ। ଏବଂ ପ୍ରମୁଖ ଭାବରେ ଯେହେତୁ ଆମେ ପାରାଦ୍ୱୀପ ଗୁଡ଼ା ଶିଳ୍ପ ସମିତି ଅଂଶ।